ଏଠି ଯେହେତୁ କାମ ହେଉଛି ଏଠି ଶୁଭା ଯିବନି, ଆମେ ଟିକେ ସାଇଡ଼୍ରେ ଦୂରକୁ ଯିବା। ଜେସିବିର ସାଉଣ୍ଡରେ ମୋର ଆୱାଜ ଆସିବନି। ଏଇଟା ଠିକ୍ ଅଛି, ଗୋଟେ ସେକେଣ୍ଡ ମୁଁ ୟାକୁ ରଖିଦେବି। ଲାଷ୍ଟରେ ପୁରା ଡିଷ୍ଟର୍ବ କରେ, ପୁରା ଡିଷ୍ଟର୍ବ କରି ଆମେ ପାଖକୁ ବି ଆସିଗଲେ। ଆଇ ହୋପ୍ ଏଇନା କାମ ସରିବ ଜେସିବିର, ତ ତାପରେ ଆମେ ନହେଲେ କଥା ହେବା। ରଖିବି କି ନାହିଁ ମୁଁ ଜାଣିନି, ବଟ୍ ଯଦି ମୁଁ ରଖୁଛି ଦେନ୍ ମୁଁ ଆପଣମାନଙ୍କୁ ଜଷ୍ଟ ଆଉଥରେ ପୁଣି କହିବା ପାଇଁ ଚାହୁଁଛି, ଯେଉଁମାନେ କହୁଛନ୍ତି ଯେ ତୁ ଫୁଡ଼୍ ବ୍ଲଗ୍ କର, ଟ୍ରାଭେଲ୍ ବ୍ଲଗ୍ କର, କେ ବ୍ଲଗ୍ କର, ସେ ବ୍ଲଗ୍ କର, ପର୍ସନାଲ୍ ବ୍ଲଗ୍ କର, ନି ପର୍ସନାଲ୍ ବ୍ଲଗ୍ କର, କିଛି ଜିନିଷ କହୁଛନ୍ତି, ମୁଁ ସେମାନଙ୍କୁ ଅଡିଏନ୍ସ କହିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି ପଇସା କମାଇବା ପାଇଁ କି ଫେମ୍ ହେଇଯାଉ କି ୟୁଟ୍ୟୁବ୍ ଷ୍ଟାର୍ଟ କରିକିନା, ସେସବୁ ଜିନିଷ କିଛି ବି ମାଇଣ୍ଡରେ ନଥିଲା ସେତେବେଳେ ଯେତେବେଳେ ମୁଁ ଷ୍ଟାର୍ଟ କଲି 2 ଇୟର୍ସ ପୂର୍ବରୁ। ଆଣ୍ଡ ମୁଁ 2017 ଟାଇମ୍ରୁ ୟୁଟ୍ୟୁବ୍ ଷ୍ଟାର୍ଟ କରିବା କଥା ଭାବିଥିଲି, ବଟ୍ ଡର ଲାଗେ, ଓବିଅସ୍ଲି ଗୋଟେ ଡର ଥିଲା, ଫାର୍ଷ୍ଟ ତ ଡର ଥିଲା କି ଭିଡ଼ିଓ ବନେଇବି କେମିତି ଲାଗିବ ଲୋକମାନଙ୍କୁ, ଭଲ ଲାଗିବ କି ନାହିଁ, ତ ସେସବୁ ଡର, କାରଣ ମୁଁ କହିବି ବହୁତ ସାରା ରିଜନ୍ ଥିଲା, ବଟ୍ ମେନ୍ ରିଜନ୍ ହେଲା ଡର କ୍ୟାମେରା ଫେସ୍ କରିବାର, ଲୋକମାନଙ୍କୁ ଫେସ୍ କରିବାର, ଏଇଟା ସତ କଥା, ମୁଁ ଆପଣମାନଙ୍କୁ ମିଛ କହିବା ପାଇଁ ଚାହୁଁନି। ଆଉ ତ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ନିଜର ଲାଇଫ୍ର ଜର୍ନିକୁ କଭର୍ କରିବା ପାଇଁ, କଏଜ୍ କରିବା ପାଇଁ। ଆଣ୍ଡ ମୁଁ ତା ସହିତ ଚାହୁଁଥିଲି କି ଯେ ଯେଉଁ ଜିନିଷଗୁଡ଼ା ଧର ଯେଉଁ ମୋତେ ଗୋଟେ ଜାଗା ଭଲ ଲାଗୁଛି, ଧର ଯେଉଁ ଖଜୁରୀବେଣୀ କହିଦିଅନ୍ତୁ ୟା ଫେର୍ କୌଣସି ବି ଗୋଟେ ୱାଟରଫଲ୍ ହେଲା, କିଛି ବି ଜାଗା ହେଲା, ମୋତେ ଯେଉଁଥର ଯେଉଁଟା ମୋତେ ପସନ୍ଦ, ମୁଁ ଚାହେଁଛି ସେ ଜାଗାଟା ଆପଣମାନେ ଦେଖନ୍ତୁ। କାରଣ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବହୁତ ସାରା ଜାଗା କଭର୍ କରିଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, ନା ମୁଁ ତା ବିଷୟରେ କାହାକୁ କୌଣସି ଫଟୋ ଭିଡ଼ିଓ ସେୟାର କରିପାରିବି, ବିକଜ୍ ଫଟୋ ବହୁତ ସାରା ଫଟୋ ବି ଗାଭ ହେଇଯାଏ, ଆପଣମାନେ ବି ଟ୍ରିପ୍ କରୁଥିବେ, 5 ବର୍ଷ ପୁରୁଣା ଫଟୋ ଆପଣମାନଙ୍କ ପାଖରେ ବି ଏବେ ନଥିବ। ତ ଯେତେବେଳେ ମୋ ମାଇଣ୍ଡରେ ଆସିଲା କି ଯେ ୟାର ମୋତେ ଏସବୁ ଜିନିଷରେ ଇଣ୍ଟରେଷ୍ଟ ଅଛି, ମୋତେ କଭର୍ କରିବାରେ, କୌଣସି ଭିଡ଼ିଓଗ୍ରାଫି କରିବାରେ, କୌଣସି ଜାଗା ବୁଲିବାରେ, ଆଣ୍ଡ ସେ ଜାଗାକୁ ଲୋକମାନଙ୍କ ସହିତ ସେୟାର କରିବାରେ ମୋତେ ଇଣ୍ଟରେଷ୍ଟ ଅଛି, ତ ମୁଁ ସେଥିପାଇଁ ଷ୍ଟାର୍ଟ କଲି। ଆଣ୍ଡ ତା ସହିତ ମୁଁ ଚାହେଁ ମୋ ନିଜର ପର୍ସନାଲ୍ ଲାଇଫ୍ର କୌଣସି ପାର୍ଟି ପ୍ରୋଗ୍ରାମ୍ ଫଙ୍କସନ୍ ହେଲା, ଯେମିତିକି ମୋ ଭଣଜାର ବାର୍ଥଡ଼େ ହେଲା, 21 ହେଲା, ୟା ଫେର୍ ମୋ ଫ୍ୟାମିଲିର କିଛି ପ୍ରୋଗ୍ରାମ୍ ହେଲା, ତାକୁ କଏଦ କରିବା ପାଇଁ ମୁଁ ଚାହେଁ। କାଲି ମୁଁ ମ୍ୟାରେଜ୍ ଯଦି କରୁଛି, ମୋ ମ୍ୟାରେଜ୍ର ବି ମୁଁ ବ୍ଲଗ୍ ବନେଇବି, ଯଦି ଆପଣମାନେ ଦେଖିବେନି ତ ସେଇଟା ଆପଣମାନଙ୍କ ଇଚ୍ଛା, ଯେଉଁମାନେ ମୋ ସହିତ ଅଛନ୍ତି ଯୋଡ଼ି ହେଇକି, ଯେଉଁମାନେ ମୋତେ ଭଲ ପାଆନ୍ତି, ପସନ୍ଦ କରନ୍ତି, ସେମାନଙ୍କୁ ଭଲ ଲାଗିବ। ବାକି ଯଦି ଆପଣମାନେ ଧରାଯାଉ ଆପଣଙ୍କ କଥା କହୁଛି, ଆପଣ ଯଦି ଏଇନା ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ ଦେଖୁଛନ୍ତି, ତ ଓବିଅସ୍ଲି ଆପଣଙ୍କୁ ଭଲ ଲାଗିବନି, ମୋ ନିଜ ଲାଇଫ୍ ବିଷୟରେ ଜାଣିବା ପାଇଁ କିଛି ଇଣ୍ଟରେଷ୍ଟ ଲାଗିବନି, ତ ସେଥିପାଇଁ ନାହିଁ କି ଯେ ମୁଁ ଭିଡ଼ିଓ ହିଁ ବନ୍ଦ କରିଦେବି, ସେମିତି ନୁହେଁ ନା। ତ ମୁଁ ଚାହେଁ ବାସ୍ ମୋ ନିଜର ଲାଇଫ୍କୁ କଭର୍ କରିବା ପାଇଁ, ମୋ ଲାଇଫ୍ର କିଛିଟା ଜିନିଷ, ଯେମିତିକି ଆଜି ମୁଁ ଭାବିଛି ଏଇ ବ୍ଲଗ୍ରେ ଗୋଟେ ଜିନିଷ ଦେଖିବି ଆପଣମାନଙ୍କୁ, ଯେଉଁଟାକି ଆମ ଘରର ପୁରୁଣା ଗାଡ଼ି, ମାନେ ମୋ ବାବାଙ୍କର ଫାର୍ଷ୍ଟ କାର୍, ଆଉ ସେ ଗାଡ଼ିରେ ଆମେ ବହୁତ ବୁଲିଛୁ। ମୁଁ ସେଇଟା ଭିଡ଼ିଓରେ କଭର୍ ଏଥିପାଇଁ କରିବିନି କି ଯେ ଆପଣମାନେ ଦେଖନ୍ତୁ କି ଯେ ଗାଡ଼ିଟା ଅଛି, ନୁହେଁ, କାରଣ ବହୁତ ସାରା ଲୋକମାନେ ବହୁତ ନେଗେଟିଭ୍ ୱେରେ ରିସିଭ୍ କରନ୍ତି ଜିନିଷ ଗୁଡ଼ାକୁ, ଠିକ୍ ଅଛି। ତ ମୁଁ ବାସ୍ ସେଇଟା ଚାହେଁ କି ଆଫ୍ଟର 20 ଇୟର୍ସ, ଆଫ୍ଟର 30 ଇୟର୍ସ, ଆଫ୍ଟର 100 ଇୟର୍ସ, ଆଇ ଡୋଣ୍ଟ ନୋ, ୟୁଟ୍ୟୁବ୍ ଯେତେ ଟାଇମ୍ ଯେତେ ଯାଏଁ ଅଛି, ଆଉ ଭିଡ଼ିଓଟା ଯେତେ ପର୍ଯ୍ୟନ୍ତ ୟୁଟ୍ୟୁବ୍ରେ ପଡ଼ିଥିବ, ସେ ପର୍ଯ୍ୟନ୍ତ ନେକ୍ସଟ ଜେନେରେସନ୍ ମୋ ଫ୍ୟାମିଲିର ବି, ସେମାନେ ବି ଦେଖିବେ କି ଯେ ହଁ ଏମିତି ଗୋଟେ ଥିଲା ଗାଡ଼ି, କି ଏମିତି ଥିଲା, କି ଏମିତି ଖୋଳା ହେଇଥିଲା ବୋରୱେଲ୍, କିଛି ବି ଜିନିଷ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଆଉ ଯେଉଁମାନେ ମୋତେ କହୁଛନ୍ତି ମୁଁ ସେମାନଙ୍କୁ ସେ ଜିନିଷଟା ଜଣାଇବା ପାଇଁ ଚାହୁଁଛି, ୟାର ଏଇଟା ମୋ ଲାଇଫ୍ ଆଣ୍ଡ ମୋତେ ମୋ ଲାଇଫ୍ର କିଛିଟା ଜିନିଷ କଭର୍ କରିବାର ଅଛି। ଆଣ୍ଡ ମୁଁ ବହୁତ ସାରା ଜିନିଷ ମୁଁ ପାର୍ଟିକୁଲାରଲି ଯେଉଁ ଜିନିଷ ମାନେ ଦେଖାଇବା ପାଇଁ ଚାହୁଁଥିଲି ଆପଣମାନଙ୍କୁ, ସେମିତି କିଛି ଜିନିଷ ମୁଁ ଏଇନା ଯାଇ ବି ଷ୍ଟାର୍ଟ କରିନି, ଏଇନା ଯାଇ ବି ସେମିତି କିଛି ଜିନିଷ କଭର୍ କରିନି, ସେ ପାଖାପାଖି ବି ପହଞ୍ଚିନି, ଚେଷ୍ଟା କରୁଛି। କାରଣ ମୁଁ ଯେଉଁ ଜିନିଷ ଗୁଡ଼ା ସେୟାର କରିବା ପାଇଁ ଚାହେଁ ୟୁଟ୍ୟୁବ୍ରେ, ମୁଁ ସେ ଜିନିଷ ଗୁଡ଼ା ଆଜି ପର୍ଯ୍ୟନ୍ତ କରିନି, ତ ମୋତେ ସେସବୁ ସାଟିସ୍ଫାକ୍ସନ୍ଟା ଆଜି ପର୍ଯ୍ୟନ୍ତ ମିଳିନି କେଉଁଠି ନା କେଉଁଠି। ହଁ, ରେକର୍ଡ଼ିଂ ଚାଲିଛି, ତ ହଁ ପଠାଉଛି ଗୋଟେ ସେକେଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋର ପର୍ସନାଲ୍ କଥା, ଆଉ ଆପଣମାନଙ୍କୁ ସେୟାର କରିବା ଦରକାର ଏଥିପାଇଁ, କାରଣ ଆପଣ ଯେଉଁମାନେ ବି ଅଛନ୍ତି, ମୋର 1800+ ସବସ୍କ୍ରାଇବର୍ ଏବେ ଅଛନ୍ତି, ଆଉ ପ୍ରତ୍ୟେକ ଗୋଟେ ମିନିଟ୍ ଖାଲି ଜଷ୍ଟ 30 ସେକେଣ୍ଡ, ଆଉ ଜଣେ ବି ସବସ୍କ୍ରାଇବର୍ ଯେତେବେଳେ ମୋର ଆଡ଼୍ ହୁଅନ୍ତି, ମୁଁ ଦିଲରୁ ତାଙ୍କୁ ଥ୍ୟାଙ୍କସ୍ କୁହେ ଏଥିପାଇଁ, ବିକଜ୍ ଆପଣ ଆପଣଙ୍କ ଲାଇଫ୍ରେ ନା ବହୁତ ସାରା ଚ୍ୟାନେଲ୍ ଦେଖୁଛନ୍ତି, ଆଉ ଯଦି ସେ ଭିତରୁ ମୋତେ ଚୁଜ୍ କରୁଛନ୍ତି କି ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଦେନ୍ ସେଇଟା ମୋ ପାଇଁ ବହୁତ ଅଧିକ ମ୍ୟାଟର୍ କରେ। ମୁଁ ଏମିତି ନାହିଁ କି ଯେ ଆପଣମାନଙ୍କୁ ଖୁସି କରିବା ପାଇଁ କହୁଛି, ମୁଁ ଯେଉଁଟା ଭାବୁଛି ମୁଁ ସେଇଟା ବାସ୍ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି, ଆଉ ତରତରରେ କହୁଛି ବିକଜ୍ ଟାଇମ୍ ଆପଣଙ୍କ ପାଖରେ ବି ନାହିଁ, ଆଉ ବହୁତ ସାରା ମାନେ ଖରା ହେଉଛି, ଗରମରେ ୱାଟ୍ ଲାଗିଲାଣି, ଭୋକ ଲାଗିଲାଣି, ତ ବେଶୀ ଟାଇମ୍ ନେବାନି, ଚାଲନ୍ତୁ ମୁଁ କିଛିଟା ଜିନିଷ ଦେଖାଉଛି। ବାକି ସେ ବୋରୱେଲ୍ ଗାଡ଼ି କେତେବେଳେ ଆସୁଛି ଦେଖିବା, ସନ୍ଧ୍ୟାବେଳେ ଆସିବ କି ରାତିରେ ଆସିବ କି କେତେବେଳେ ଆସିବ। ଯେଉଁ ପର୍ଯ୍ୟନ୍ତ ଗାଡ଼ି ଆସିନି ଆମର ବୋରୱେଲ୍ ଗାଡ଼ି, ଆପଣମାନଙ୍କୁ ଗୋଟେ ବଢ଼ିଆ ଗାଡ଼ି ଦେଖାଇବି, ଯେଉଁଟାକି ବହୁତ ପୁରୁଣା, ଆଣ୍ଡ ଆମ ଟାର୍ଜନ୍ କାର୍,
ସେ ବିଚାର ଏଠି ରହିକି ତାର ୱାଟ୍ ଲାଗିଯାଇଛି। ଲାଷ୍ଟ 10 ଇୟର୍ସ ଭିତରେ ଗାଡ଼ି ବାହାରିନି, ସୋ ଗାଡ଼ିର ଏମିତି ଅବସ୍ଥା ଅଛି ବାହାରେ ରହିକି। ତ ତାକୁ ଆମେ ଠିକ୍ କରିବା, ମୋର ବହୁତ ଇଚ୍ଛା ୟାକୁ ଇନ୍ ଫ୍ୟୁଚର ମଡ଼େଲିଂ କରିବା ପାଇଁ, ମାନେ ମଡ଼େଲିଂ କ'ଣ, ତାକୁ ପୁଣି ଆଉଥରେ କାମ କରିବା ପାଇଁ, କାରଣ ପ୍ରପର୍ କାମ ଦରକାର। ଆଉ ମୋତେ ଲାଗୁନି ଆମ୍ବାସାଡ଼ର, ମେ ବି ଏଠି ସାପ ବି ଥାଇପାରନ୍ତି ଭିତରେ। ଖୋଲି ହିଁ ହଉନି ଏବେ ଆମ୍ବାସାଡ଼ରରେ। ବହୁତ ମେମୋରି ଅଛି, ଛୋଟବେଳେ ବହୁତ ବୁଲା ହେଇଛି, ମାନେ ବହୁତ ସାରା ଜାଗା ବୁଲା ହେଇଛି। ଲାଷ୍ଟ ଯାହା 10 ବର୍ଷ ବୋଧେ 9-10 ଇୟର୍ସ ହେଇଗଲା ଗାଡ଼ି ଅଛି, ଚଲା ହେଇନି, ନହେଲେ ବହୁତ ସାରା ଅଛି ଏଥିରେ, ବହୁତ ମରା।